ଆମ ଝିଅର ଜନ୍ମଦିନ ଥିଲା ବୋଲି ଆମେ ସମସ୍ତେ ଆଜି ଗୋଟିଏ ଜାଗାରେ ଏକାଠି। ଭାଇ ଆମର ଏଠି ବେଲୁନ ଫୁକୁଛନ୍ତି ଆଉ ଆମ ଝିଅ ସଜବାଜ ହେଇ ପୁରା ଖୁସିରେ ତ ବୁଲୁଛି। ଆଉ ଏଠି ଭଣଜା ମୋର ସଜାସୁଜି କାମରେ ପୁରା ବ୍ୟସ୍ତ। ଦୀର୍ଘ 2 ଘଣ୍ଟାର ଚେଷ୍ଟା ପରେ ଆମେ କିଛି ଏମିତି ପ୍ରକାର ସଜେଇ। ବାହାଘର ପରେ ସ୍ୱାମୀ ସ୍ତ୍ରୀ ଆମେ ଦୁହେଁ ପ୍ରଥମ ଥର ଆମ ଘରେ ଯୋଉ ଜାଗାରେ ବସିଥିଲୁ, ଠିକ ସେଇ ଜାଗାରେ ମୋ ଝିଆରୀର କେକ୍ କାଟିବା ଆରେଞ୍ଜମେଣ୍ଟଟା ଆମେ କରିଥିଲୁ। ସେ ଯାହା ବି ହଉ ସାଙ୍ଗମାନେ, ତାହାରି ଭିତରେ ମୋ ଭଣଜା ସୁନ୍ଦର କେକ୍ ଟି ଆଣି ଥୋଇ ଦେଇଥିଲା ଟେବୁଲ ଉପରେ। ଆଉ କେକ୍ଟା କିଛି ଏମିତି ପ୍ରକାର ଦେଖା ଯାଉଥିଲା। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରି କହିବେ। ତାପରେ ଭାଇ ଆମର ଡେରି ନ କରି ଝିଆରୀର ହାତ ଧରି କେକ୍ଟାକୁ କାଟି ପକେଇଲେ। ଓ ଆମେ ସମସ୍ତେ ତ ପଛପଟେ ଠିଆ ହେଇ କ'ଣ କହୁଛୁ, ଆପଣମାନେ ଶୁଣିପାରୁଥିବେ। ମୋ ଝିଆରୀର ଜନ୍ମଦିନ ଆମେ କେକ୍ କାଟି ଘରେ ପାଳନ କଲୁ। ବହୁତ ଖୁସି ଲାଗିଲା। ଘରେ ସମସ୍ତେ ଆସିଥିଲେ ଆଉ ମୋ ଝିଅର ସବୁ ଛୋଟ ଛୋଟ ସାଙ୍ଗମାନେ ବି ଆସିଥିଲେ। ଆଉ ଗୋଟେ ବେଲୁନ ଫାଟିଲା ବୋଲି ମୋ ପୁଅ ଡରରେ ଖଣ୍ଡେ ବାଟରେ ଦୂରରେ ଯାଇ ଛିଡ଼ା ହେଲା। ଆଉ ଆମ ପରିବାରର ଛୋଟ ବଡ଼ କିଛି ଏତିକି ପିଲା, ଆମେ ସମସ୍ତେ ଗୋଟେ ଜାଗାରେ ଏକାଠି। ତାପରେ ପୁଅ ମୋର କେକ୍ ନେଇ ତା ଭଉଣୀକୁ ଖୁଏଇବେ କ'ଣ, ସେ ତ ନିଜେ ଖାଇଦେଲା। ଆଉ ତାପରେ ଝିଅ ଆମର ସମସ୍ତଙ୍କୁ କେକ୍ ନେଇ ଟିକେ ଟିକେ ଖୁଏଇଦେଲା। ଆମେ ସ୍ୱାମୀ ସ୍ତ୍ରୀ ଝିଅକୁ କେକ୍ ଟିକେ ଖୁଏଇ ନଥିଲୁ, ସେଇଥିପାଇଁ ଡେରି ନ କରି ଆମେ ସ୍ୱାମୀ ସ୍ତ୍ରୀ କେକ୍ଟାକୁ କାଟି ଝିଅକୁ ଟିକେ ଖୁଏଇଦେଲୁ। ତାପରେ ତ ସବୁ ପିଲାମାନେ ମାଡ଼ି ଆସିଲେ କେକ୍ଟାକୁ କେମିତି ଶେଷ କରିବା। ଆଉ ପୁରା ଗହଳ ଚହଳ ହେଇ ଯୋଡ଼ି ପଇଲେ କେକ୍ ଚାରିପଟେ। ସେତିକି ନୁହେଁ, ଆଉ ଶେଷରେ ସମସ୍ତଙ୍କ ପାଇଁ ପୁରୀ ତରକାରୀ ଆୟୋଜନଟି ହେଇଥିଲା, ଯାହାକୁ ସବୁ ପିଲା ଖୁସି ଖୁସିରେ ଖାଇ ଯିଏ ଯାହା ଘରକୁ ଗଲେ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ।